ସାଙ୍ଗମାନେ, କେମିତି ଅଛ? ଭଲ ଅଛ? ଆଉ ଶୁଣ, କରୋନା ପାଇଁ ଲୋକ ବଢ଼ିଯାଉଛି। ତମେ ଘରେ ରୁହ, ସୁରକ୍ଷାରେ ରୁହ, ବୁଝିଲ? ଲାଇକ୍ କର ଆମ ଭିଡ଼ିଓକୁ। ମୁଁ ତମର ପ୍ରିୟ ଅବିନାଶ ସ୍ୱାଇଁ। ତମେ ଏବେ ଗୋଟେ ଗପଟିଏ ଶୁଣ। ସାଙ୍ଗମାନେ, ସବୁ ମନ ଦେଇ ଶୁଣୁଥିବ। ଆଜି କ'ଣ ଖାଇଛ? ହଁ, ଡାଲି, ଭାତ, ତରକାରୀ। ଓହୋ, ଖାଇଛ ଏଇଆ? ହଉ, ଗପଟେ ଶୁଣ। ବାଘ ଓ ଗାଈ। ବାଘ ଗାଈ। ଗାଈଟିଏ ଚରିବାକୁ ବଣକୁ ଗଲା। ବାଘଟିଏ ତାକୁ ଦେଖିଦେଲା। ବାଘଟିଏ ଗାଈକୁ କହିଲା, "ମୁଁ ତତେ ଖାଇଦେବି।" ଗାଈ କହିଲା, "ଛୋଟ ଛୁଆଟିଏ ମୋର ଅଛି, ତମେ ମୋତେ ଖାଅନା, ତମେ ମୋତେ ଖାଅନା। ତୁମେ ମୋ ଛୋଟ ଛୁଆଟାକୁ ମୁଁ ଆଉଁସି ଦେଇ ଆସେ, ତମେ ତାପରେ ମୋତେ ଖାଇବ, ତୁମକୁ ମୋତେ ଖାଇବ। ତୁମେ କୁହ, ତୁମେ କୁହ, ତୁମେ ମୋତେ ଖାଇବ ନା ମୋ ଛୁଆକୁ ଖାଇବ?" ବାଘଟିଏ କହିଲା, "ମୁଁ ତମକୁ ଖାଇନି, ଛୁଆଟିକୁ ଖାଇଲେ ଏତିକି ଟିକେ ହବ, ମୁଁ ଖାଇପାରିବିନି, ତମକୁ ଖାଇବି।" ସିଏ ସେଇଠୁ ଛୁଆଟିକୁ ଆଉଁସି ଦେଇ I. ଗାଈଟି କହିଲା ନା, ବାଘଟି କହିଲା, "ଇଏ ତ, ଆରେ ଇଏ ତ ସତ କଥା। ତାହେଲେ ମୁଁ ତତେ ଖାଇବିନି, ମୁଁ ତତେ ଖାଇବିନି। ତୁ ଯାଇକି ତୋ ଛୁଆ ପାଖରେ ଖୁସିରେ ରହ।"